କୋଭିଡ କଟକଣା ଏହାରି ମଧ୍ୟରେ ପାଳିତ ହୋଇଛି କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଦେଖନ୍ତୁ ଏ ମାହୋଲ, ସାରା ସହରରେ 144 ଧାରା ଲାଗୁ କରାଯାଇ ସହରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। କଟକଣା ଯୋଗୁଁ ଛତରକୁ କେବଳ 20 ଜଣ ସେବାୟତ ଓ ପାରମ୍ପରିକ ଜେନା ବାଦ୍ୟକାର ମାଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି। ଜେନାଖାଲଠାରେ ବିଧିପୂର୍ବକ ପୂଜା ନୀତି ପରେ ଭୋରରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତର ସମ୍ମୁଖରେ ଘୁମୁରାର ଘୁମ୍ ଘୁମ୍ ନାଦରେ ମାଙ୍କୁ ପାଛୁଟି ଆଣୁଥିଲେ। ମାଙ୍କ ଛତର ଯାତ୍ରା ଏଇଟା ବଡ଼ି ଇମୋସନାଲ ଆଉ ସ୍ପିରିଚୁଆଲ ଜିନିଷ ଜିଲ୍ଲା ଅଛି। ଜିଲ୍ଲା ସିଂହ ପ୍ରତି ମାନେ ସମସ୍ତେ ଇମୋସନାଲି ଜାରି ଅଛନ୍ତି, କିନ୍ତୁ କୋଭିଡ କଟକଣା ଯୋଗୁଁ ଆମେ ମାଙ୍କ ଯେଉଁ ଯାତ୍ରା ଅଛି ବିନା ଭକ୍ତଙ୍କ କରୁଛୁ। ସେଥିପାଇଁ ଆମର ସେପରେଟ ଆରେଞ୍ଜମେଣ୍ଟ ଅଛି, ବୁକିଂ ଆରେଞ୍ଜମେଣ୍ଟ ହେଇଛି। ଏହାଛଡ଼ା ଲୋକଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରିଥିଲୁ କମ୍ପ୍ଲିଟ କରିବା ପାଇଁ। ଶିଶୁମାନଙ୍କର ଛତର ଯାତ୍ରା ଏଇ କୋଭିଡ ସମୟରେ କରିବାଟା ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆଜି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହୋଇଛି। ଏଥିପାଇଁ ମୁଁ ଭବାନୀପାଟଣାର ଜନସାଧାରଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ତା ବିଭିନ୍ନ ସଂଗଠନକୁ ମୋର କୃତଜ୍ଞତା ଜଣାଉଛି। ଆଜିର ଏଇ ଯେଉଁ ଶୋଭାଯାତ୍ରାରେ ଆମର 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ ଏବଂ ବିଭିନ୍ନ ସ୍ତରର ଅଧିକାରୀବୃନ୍ଦ ମୁତୟନ ହୋଇଥିଲେ। ଆଉ ଏଇ ଯେଉଁ ବିଜୟ ଛତର ବିଜୟ ଶୋଭାଯାତ୍ରାରେ ଭବାନୀପାଟଣାର ଜନସାଧାରଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମାଙ୍କର ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏଇ ଛତର ଯାତ୍ରା ଦିନ ହିଁ ତାଙ୍କ ବିଜୟ ପ୍ରତିମା ଛତରର ଦର୍ଶନ ମିଳିଥାଏ, ଯାହା ବର୍ଷରେ କେବଳ ଥରେ ଅନୁଷ୍ଠିତ ହୁଏ। ସେପଟେ ବାଦବିବାଦ ମଧ୍ୟରେ ଥିବା ବଳି ପ୍ରଥାକୁ ମଧ୍ୟ ଅଟକାଇ ପାରିନାହିଁ ଏହି କରୋନା କଟକଣା। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରିଛନ୍ତି, ଫଳରେ ରକ୍ତରଞ୍ଜିତ ହୋଇଉଠିଛି ରାଜରାସ୍ତା। ଆପଣଙ୍କୁ ଛତର ଯାତ୍ରାର ଅଭିନନ୍ଦନ, ମା ସମସ୍ତଙ୍କର ଉପରେ କୃପା ବଜାୟ ରଖନ୍ତୁ। ଆଉ ଯେଉଁ କୋଭିଡ କଟକଣାର କଥା, ଗତ ବର୍ଷ ମଧ୍ୟ କୋଭିଡ କଟକଣାର ମଧ୍ୟରେ ପାଳିତ ହୋଇଥିଲା ଛତର ଯାତ୍ରା, ଏ ବର୍ଷ ମଧ୍ୟ କୋଭିଡ କଟକଣା ରହିଛି। ତା ସହିତ 144 ଧାରା ମଧ୍ୟ ଭବାନୀପାଟଣା ସହରରେ ବଳବତ୍ତର ରହିଛି, କିନ୍ତୁ ମାଙ୍କ ଉପରେ ଭକ୍ତଙ୍କର ଏଭଳି ଭାବରେ ବିଶ୍ୱାସ, ଏଭଳି ଭାବରେ ଆସ୍ଥା ପ୍ରକଟ କରନ୍ତି ମାଙ୍କ ଉପରେ ଭକ୍ତ, ତ ମାଙ୍କୁ ଟିକେ ନ ଦେଖି ଭକ୍ତ ଆଉ ରହିପାରିଲେନି। ଭକ୍ତଙ୍କ ମନରେ ଏଭଳି ଭାବରେ ଗୋଟେ ଉତ୍କଣ୍ଠା ପ୍ରକାଶ ହେଲା ଯେଉଁଥିପାଇଁ ଭକ୍ତମାନେ ଦୂରରେ ରହି ମଧ୍ୟ ମାଙ୍କୁ ଟିକେ ଦର୍ଶନ ଦେବା ପାଇଁ ବ୍ୟାକୁଳ ହେଉଥିଲେ। କିନ୍ତୁ କହିବି 144 ଧାରା ବଳବତ୍ତର ରହିବା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଦୂରରେ ରହିକି ମାଙ୍କର ଦର୍ଶନ କରିପାରିଛନ୍ତି। ଯାତ୍ରା ବହୁତ ସୁନ୍ଦର ଭାବେ ସମାପନ ହୋଇଛେ, କାରଣ ବହୁତ ପୋଲିସ କଟକଣା ଭିତରେ ମଧ୍ୟ ବହୁତ ସୁନ୍ଦର ମାଙ୍କ ଦର୍ଶନ ସମସ୍ତେ ପାଇପାରିଲେ। ଆଉ ଏତେ ଦୁଃଖ ଲାଗୁଛି ଯେ ଯେତେ ପରିମାଣରେ ଲୋକ ହେବା କଥା ତାଠୁ ବହୁତ କମିଯାଇଛନ୍ତି, କାରଣ ଗତ ବର୍ଷ ଯେଉଁଭଳିଆ ମାଆ ଲୁଚିକିରି ଆସିଥିଲେ, ଏ ବର୍ଷ ବୋଧେ ମାଆଙ୍କର ଆଶୀର୍ବାଦ ଥିଲା, ଜନସମାଗମ ହୋଇପାରିଲା ଆଉ ସମସ୍ତେ ମଧ୍ୟ ଦର୍ଶନ କରିପାରିଲେ। ପ୍ରତିବର୍ଷ ଆସେ ଛତର ଯାତ୍ରା ବେଳେ, ଆଉ ଏଠି ଦର୍ଶନ କରିକି ଯାଏ। କନ୍ଧମାଳରୁ ବ୍ୟୁରୋ ଇନପୁଟ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।